ସାର୍ କରୁଛନ୍ତି ଛତୁ ପକୋଡ଼ା ମାତ୍ର 2 ଘଣ୍ଟାରେ। ମୋତେ କହିଲେ ଯେ ନୂଆ ବର୍ଷର ତୁମେ କଷ୍ଟ କରନି, ମୁଁ କରିକି ଛତୁ ପକୋଡ଼ା ଦେମି। କିନ୍ତୁ ମୁଁ ଟହଲିଆ କାମ କଲି, ସବୁ ଛତୁ ଧୋଇକି ଦେଲି, ତାପରେ ସବୁ ବେସନ, ଆରାରୁଟ୍ ପାଉଡ଼ର ଆଉ କର୍ଣ୍ଣଫ୍ଲାୱାର ସବୁ ପକେଇଲି। ସ୍ୱାଦ ଅନୁସାରେ ଲୁଣ ପକେଇବେ, ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ କରି ରଖିଥିଲି ସେଟା ପକେଇଦେଲି। ସାର୍ ଖାଲି ଗୋଳେଇ ଦେଲେ, କହିଲେ ତୋ ହାତ ପୋଡ଼ିବ, ଲଙ୍କା ପଡ଼ିଛି, ଗୋଳେଇକି ନିଜେ କହିଲେ ମୁଁ ଛାଙ୍କିଦେବି, ତୁ ଟେଷ୍ଟ କର କେମିତି ହେଇଛି। ସାର୍ ପକେଇଲେ। ଆପଣମାନେ ଆସନ୍ତୁ ମିଶିକି ଖାଇବା ଛତୁ ପକୋଡ଼ା। ସାର୍ ଏବେ ଖୋଲିଦେଲେ। ସାର୍ ମୋତେ ଫାଷ୍ଟ କହୁଥିଲେ ଯେ ନିଅ ଖାଅ କେମିତି ଲାଗୁଛି। ମୁଁ ମନା କଲି ଯେ ମୁଁ ନା ତୁମେ ଫାଷ୍ଟ ଖାଅ, ମୁଁ ଖାଇମି, କିନ୍ତୁ ବହୁତ ଟେଷ୍ଟ ଲାଗିଲା। ଥ୍ୟାଙ୍କ ୟୁ।